ଆଠଗଡରେ ଅସହାୟଙ୍କ ଭତ୍ତା ଟଙ୍କା ଲୁଟ୍, ସରପଞ୍ଚ ଓ ବିଡିଓଙ୍କ କଥାରେ ରହୁନି ତାଳମେଳ, ବୃଦ୍ଧାଙ୍କ ଭତ୍ତା ଟଙ୍କା କଟିବାକୁ ନେଇ ତଦନ୍ତ ଦାବି। ଭତ୍ତା ଟଙ୍କା ଖାଇଲା କିଏ? ତିନି ମାସ ପରେ କିଏ କାଟିଲା ବୃଦ୍ଧାଙ୍କ ଭତ୍ତା ଟଙ୍କା? ଉତ୍ତର ପାଇବାକୁ ଏ ଅଫିସରୁ ସେ ଅଫିସକୁ ଧାଉଁଥିଲେ ବି ମିଳୁନି ଉତ୍ତର। କଟକ ଆଠଗଡ ବ୍ଲକ ଓରନ୍ଦା ଗାଁର ପୋଷବନ୍ତୀ ମହାରଣାଙ୍କ ଭତ୍ତା ଟଙ୍କା ଲୁଟ୍ ନେଇ ଆସିଛି ସାଙ୍ଘାତିକ ଅଭିଯୋଗ। ସୂଚନା ମୁତାବକ ସ୍ୱାମୀଙ୍କ ଦେହାନ୍ତ ପରେ 2018 ମସିହାରୁ ଭତ୍ତା ପାଇ ଆସୁଥିଲେ ପୋଷବନ୍ତୀ। ହେଲେ ଦେହ ଖରାପ କାରଣରୁ ପୋଷବନ୍ତୀ ଭତ୍ତା ଟଙ୍କା ଆଣିପାରିନଥିବା ବେଳେ ତିନି ମାସ ପରେ କଟିଯାଇଥିଲା ପୋଷବନ୍ତୀଙ୍କ ଭତ୍ତା ଟଙ୍କା। ମୋତେ ଭତ୍ତା ଦେଉଥିଲେ, ତା ପଛରେ ମୋ ଦେହ ଖରାପ ହେଲା, ମରିଗଲି, ସେଇଠୁ ହଇରାଣ ହେଲି, ଦେହ ପା ଖରାପ ହେଲା ଆଉ ଯାଇପାରିଲି, ସେ ଭତ୍ତା ପାଉଥିଲେ। ମାଆର ନା ଆଗକୁ କେହି ଅଛି ନା ପଛକୁ କେହି ଅଛି। ବ୍ଲକ ଅଫିସ ଯେହେତୁ ଆମେ ଆସିଲୁ ଦେଖିବା ଲାଗି ବର୍ତ୍ତମାନ ମାଆର ଭର୍ତ୍ତା ପଇସାଟା ଅଛି କି ନା ନାହିଁ, ଆସିକି ଦେଖିଲା ବେଳକୁ ମାଆର ଭର୍ତ୍ତା ପଇସାଟା ବ୍ଲକରେ ଅଫିସରମାନେ କହିଲେ ବର୍ତ୍ତମାନ ସୁଦ୍ଧା ବି କଣ୍ଟିନ୍ୟୁ ଚାଲିଛି। ପଇସା ଭୂତ ଖାଉଛି ଆଜ୍ଞା ପଞ୍ଚାୟତ ଅଫିସରେ। ଆମେ ଚାହୁଁଛୁ ଏହା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ଆଉ ଏ ମାଆଟି କେମିତି ଭଲରେ ଚଳିବ ସେ ପ୍ରତି ପ୍ରଶାସନ ଟିକେ ଧ୍ୟାନ ଦିଅନ୍ତୁ। ଏଣେ ପଞ୍ଚାୟତ ସ୍ତରରେ ଭତ୍ତା ଟଙ୍କା କଟିଥିବା ଉତ୍ତର ମିଳୁନଥିବା ବେଳେ ବିଡିଓ କହୁଥିବା ତଥ୍ୟ କିନ୍ତୁ ଓଲଟା। ବିଡିଓଙ୍କ ତଥ୍ୟ ମୁତାବକ ବର୍ତ୍ତମାନ ବି ପୋଷବନ୍ତୀଙ୍କ ଭତ୍ତା ଟଙ୍କା ଚାଲୁ ରହିଛି। ତେବେ ଭତ୍ତା ଟଙ୍କା ଚାଲୁ ରହିଥିବା ପୋଷବନ୍ତୀଙ୍କ ବଦଳରେ କିଏ ନେଉଛି ଭତ୍ତା ଟଙ୍କା ତାକୁ ନେଇ ସୃଷ୍ଟି ହୋଇଛି ପ୍ରଶ୍ନବାଚୀ। ଏନେଇ ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ଆଠଗଡ ବ୍ଲକ ବିଡିଓ। ତଦନ୍ତରେ ଜଣାଗଲା ଯେ 2018 ମସିହାରେ ତାଙ୍କର ଭତ୍ତାଟା କଣ୍ଟିନ୍ୟୁ କରୁଛି, ତେଣୁକରି ବିଡିଓ ସାର୍ ନଥିବା ହେତୁ ତାଙ୍କୁ ଦାୟିତ୍ୱ ଦିଆଯାଇଛି ସେକ୍ସନକୁ, ସେ ପୁଟ୍ ଅପ୍ କଲେ ସାର୍ଙ୍କ ପାଖରୁ ନିର୍ଦ୍ଦେଶ କରି ତାଙ୍କୁ ଭତ୍ତାଟା ରନିଂ କରିବା ପାଇଁ ଦେବା ପାଇଁ ଆମେ ତାଙ୍କୁ ସୁଯୋଗ ଦେବୁ। କମ୍ପ୍ୟୁଟର କଣ୍ଟିନ୍ୟୁ ଯେହେତୁ ଅଛି ଆମେ ତଦନ୍ତ କରିବା, ତଦନ୍ତ କଲେ ଯାହା ତାର ପ୍ରତିକାର କରାଯିବ, କିଏ ତାର ଦୋଷୀ ସିଏ ଉଚିତ ଶାସ୍ତି ପାଇବ। ତେବେ ଭତ୍ତା ଟଙ୍କାରୁ ବଞ୍ଚିତ ପୋଷବନ୍ତୀଙ୍କୁ କେବେ ମିଳିବ ନ୍ୟାୟ? ଭତ୍ତା ଟଙ୍କା ହଡପକାରୀଙ୍କ ଉପରେ ତଦନ୍ତ କରାଯାଇ କେବେ ନିଆଯିବ କାର୍ଯ୍ୟାନୁଷ୍ଠାନ ତାକୁ ଅପେକ୍ଷା। କଟକ ଆଠଗଡରୁ ସୁଶାନ୍ତ ସାହୁଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।